ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ବଜରଙ୍ଗବାଲି। ନମସ୍କାର ଓଡ଼ିଶାବାସୀ। ଯାହା ହଉ, ଆପଣମାନଙ୍କର ଭଲ ପାଇବା ମୋତେ ଆଉ ଗୋଟିଏ ଭିଡ଼ିଓ କରିବା ପାଇଁ ଉତ୍ସାହ ଆଣିଦେଲା। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଗରିବ ହୋଇଯାଉଥିବା ବଣିକଟି ଶେଷ 50 ପଇସା ଦେଇ କରିଥିବା ସତ୍ସଙ୍ଗ ଯେ ପାଞ୍ଚ ଲୋକଙ୍କ କଥା ମାନ। ସେ ପାଞ୍ଚ ଲୋକଙ୍କ କଥା ମାନି ମୃତ ସାଧୁଙ୍କୁ ଶ୍ମଶାନକୁ ନେଇକି ଯାଇଛି ସଂସ୍କାର କରିବା ପାଇଁ। ଶ୍ମଶାନରେ ଅହି ସଜ କଲା। ଅହି ସଜ କରିସାରି ସାଧୁ, ମୃତ ସାଧୁଙ୍କୁ କାନ୍ଧରେ ନେଇ ଅହି ଚାରିପଟେ ଯେତେବେଳେ ବୁଲିଛି, ହଠାତ୍ ତା କାନରେ କ'ଣ ଗୋଟେ କଠିନ ପଦାର୍ଥ ବାଜିଲା। ଅହି ଚାରିପଟେ ସାତ ଘେର ବୁଲେଇ ସାରି ଯେତେବେଳେ ଅହିରେ ସାଧୁଙ୍କୁ ରଖିଲା, ସେତେବେଳେ ସେ ସାଧୁଙ୍କର ଅଣ୍ଟାଟିକୁ ଟିକେ ଦେଖିଲା। କ'ଣ ଏମିତି ଗୋଟେ କଠିନ ଜିନିଷ ରଖିଛନ୍ତି, ଯେଉଁ କଠିନ ଜିନିଷଟା ମୋ କାନକୁ ଏତେ କଷ୍ଟ ଦେଉଥିଲା? ଏବଂ ସେ ଅଣ୍ଟାରୁ ଦେଖିଲା ଯେ ଗୋଟେ ମୂଲ୍ୟବାନ ପଥର ଗୋଟିଏ। ସେ ପଥର କେବେ ସେ ଆଗରୁ ଦେଖିନି। ସେ ପଥରଟିକୁ ଯତ୍ନ ସହକାରେ ନିଜ ଅଣ୍ଟିରେ ରଖିଲା, ସାଧୁଙ୍କୁ ସଂସ୍କାର କଲା ଏବଂ ସେ ଆଶ୍ରମରେ 15 ଦିନ ପର୍ଯ୍ୟନ୍ତ ରହିଲା ଏବଂ କିଛି ପଇସା ଆଣିଲା। ମନେ ମନେ ସ୍ଥିର କଲା ଯେ ସାଧୁଙ୍କର ଗୋଟେ ଉପଦେଶ ମୋତେ ତ ଆଜି ଏତେ ବଡ଼ ଲାଭ ଦେଲା ଯେ ପାଞ୍ଚ ଲୋକଙ୍କ କଥା ମାନ। ପାଞ୍ଚ ଲୋକଙ୍କ କଥା ମାନି ମୁଁ ଯଦି ଆଜି ସାଧୁକୁ ସଂସ୍କାର ନ କରିଥାନ୍ତି, ତାହେଲେ ବୋଧହୁଏ ଆଜି ମୋତେ ଏ ମୂଲ୍ୟବାନ ପଥରଟି ମିଳିନଥାନ୍ତା। ସେ ନ୍ୟାୟରେ ମନେ ମନେ ଚିନ୍ତା କଲା ଯେ ପ୍ରତ୍ୟେକ ଉପଦେଶର କିଛି ନା କିଛି ମୂଲ୍ୟ ରହିଛି। ସେ ଯାହା ବି ହେଉ, ସେ ପଥରଟିକୁ ନେଇ ସେ ସହରରେ ଥିବା ଜଣେ ବଡ଼ ବଣିକ ପାଖରେ ପହଞ୍ଚିଲା। ସେ ବଣିକ ଜଣକ ଜଣେ ସୁନାରୀ ଥିଲେ ଏବଂ ସୁନାରୀ ପାଖରେ ପହଞ୍ଚି ସେ ସୁନାରୀଙ୍କୁ ପଚାରିଲା, ହେ ସୁନାରୀ ବଣିକ, ଏ ରତ୍ନ ପଥରଟିକୁ ନିଅ ଆଉ ପ୍ରତିବଦଳରେ ଯେତେକ ଅର୍ଥ ହେବ ମୋତେ ଦିଅ। ଚମକି ପଡ଼ିଲେ ସୁନାରୀ ବଣିକ ଜଣକ। ଏତେ ମୂଲ୍ୟବାନ ପଥରକୁ ଦେଖି ଚମକି ପଡ଼ିଲେ ଯେ ଏତେ ମୂଲ୍ୟବାନ ପଥର ଇଏ କେମିତି ପାଇଲା? ମନେ ମନେ ଚିନ୍ତା କଲା, ଏ ପଥରକୁ ତ ମୋର ସମସ୍ତ ସମ୍ପତ୍ତି ବି ସମକକ୍ଷ ହେବ ନାହିଁ। ବଣିକ ଜଣକ କହିଲେ, ହେ ଆଗନ୍ତୁକ, ଆପଣଙ୍କର ଏ ରତ୍ନ ପଥର ପ୍ରତିବଦଳରେ ମୋ ପାଖରେ ଏତେ ଧନ ନାହିଁ। ମୋର ସମସ୍ତ ସମ୍ପତ୍ତି ଯଦି ମୁଁ ତୁମକୁ ଦାନ କରିଦିଏ, ତା ପ୍ରତିବଦଳରେ ଦେଇଦିଏ, ତାହେଲେ ତଥାପି ମଧ୍ୟ ସମକକ୍ଷ ହେବ ନାହିଁ। ଗରିବ ହୋଇଯାଇଥିବା ବଣିକଟି କହିଲା, ତଥାପି ଏ ରତ୍ନ ପଥରଟିକୁ ରଖନ୍ତୁ ଆଉ ପ୍ରତିବଦଳରେ ଯାହା ଆପଣଙ୍କର ସୁବିଧା ହେଉଛି ମୋତେ ଦିଅନ୍ତୁ। ଏବଂ ସେ ବଣିକ ଜଣକ ମଧ୍ୟ ସେ ରତ୍ନ ପଥରଟିକୁ ରଖିଲେ। ରତ୍ନ ପଥରଟିକୁ ରଖି ତା ପ୍ରତିବଦଳରେ 2 ଗାଡ଼ି ସୁନା ଦେଲେ, 2 ଗାଡ଼ି ରୂପା ଦେଲେ, ଅନ୍ୟାନ୍ୟ ଧାତୁ ମଧ୍ୟ ଦେଲେ ଏବଂ ଖାଦ୍ୟ ମଧ୍ୟ କେତେ, ଏମିତି 10 ଗାଡ଼ି ଖାଦ୍ୟ ପଦାର୍ଥକୁ ମିଶି 10 ଗାଡ଼ି ପଦାର୍ଥ ଧରି ଗରିବ ହୋଇଯାଇଥିବା ବଣିକ ଜଣକ ଘର ଅଭିମୁଖେ ବାହାରିଲା। କିଛି ଦିନ ପରେ ଘରେ ଯାଇକି ପହଞ୍ଚିଲା। ଘରେ ପହଞ୍ଚିଲା, ଦେଖିଲା ତା ସ୍ତ୍ରୀ ତାକୁ ଦେଖି ଆଶ୍ଚର୍ଯ୍ୟ ନୟନରେ ଚାହିଁ ରହିଛି। ପଚାରିଲା, ହେ ମୋର ପ୍ରିୟ, କାହିଁକି ମୋତେ ଏମିତି ଆଶ୍ଚର୍ଯ୍ୟ ଚାହାଣୀରେ ଚାହିଁଛ? ସ୍ତ୍ରୀ ମନେ ମନେ ଭାବୁଛି, ମୋ ସ୍ୱାମୀ ତ ଏବେ ଯାଇଥିଲେ ବିଦେଶକୁ, ହେଲେ ଏତେ ଧନରତ୍ନ କେମିତି ଆଣିଲେ? ଆଉ କ'ଣ କୋଉଠି ଚୋରି କଲେ? ମନରେ ସନ୍ଦେହ ପ୍ରବଳ। ଯାହା ବି ହଉ, ସମସ୍ତ ଧନ ସମ୍ପତ୍ତିକୁ ଘରେ ନେଇ ସାଇଥିଲେ। ତାପରେ ସ୍ତ୍ରୀ ତାଙ୍କୁ ପଚାରୁଛି ଯେ ସ୍ୱାମୀ, ଏତେ ଧନ ସମ୍ପତ୍ତି କେଉଁଠୁ ଆଣିଲ? ପ୍ରଥମରେ ଦେଇଥିବା 50 ପଇସା କଥା ମନେ ପଡ଼ିଲା। କହିଲା, ସାଧୁଙ୍କ ଉପଦେଶ କେବେ ହେଲେ ବୃଥା ହେଇନି। ତେଣୁ ଦ୍ୱିତୀୟ ସେ ସ୍ୱାମୀକୁ, ସ୍ତ୍ରୀକୁ କହିବାକୁ ଯାଉଛି ଯେ ଉପଦେଶ ଦେଇଥିବା କଥା, ସାଧୁଙ୍କ କଥା ମାନିଥିବା କଥାକୁ ସେ ସ୍ତ୍ରୀଙ୍କ ଆଗରେ କହିବ। ଏତିକିରେ ମୋର ଏଇ ଷଷ୍ଠ ଭାଗ ଟିକେ ଶେଷ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ୍ୱର ସାହୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବଧି ବଜରଙ୍ଗବାଲି। ନମସ୍କାର ଓଡ଼ିଶାବାସୀ।